ସାର୍ ନମସ୍କାର। ହଁ ନମସ୍କାର। କ'ଣ ହେଲା କୁହନ୍ତୁ, କ'ଣ ହେଲା? ସାର୍ ଆମେ ଗୋଟେ ବ୍ୟାଙ୍କକୁ ଆସିଛୁ, କ'ଣ ଗୋଟେ ଲୋନ୍ ଫୋନ୍ କରିଦେବେ ଟିକେ ସୁବିଧା ହୁଅନ୍ତା। କାରଣ ଆମେ ଗରିବ ଲୋକ ତ, ଆମର ଖଣ୍ଡିଏ ବୋଲି ଜାଗା ଅଛି, କିଛି ହେବନି ତ ସାରେ। ଆଉ ସେ ଆଇନ କାନୁନ ବିଷୟରେ ଟିକେ ଆମକୁ ଜଣାନ୍ତୁ, ନହେଲେ ଆମେ ଏତେ ଟଙ୍କାର ସମ୍ପତ୍ତିଟା ରଖିବୁ ନା, ତାର ଆଇନ କାନୁନ ଆମେ ମୂର୍ଖ ଲୋକ କିଛି ଜାଣିନୁ। ତେଣୁ ଆମକୁ ଟିକେ ଜଣେଇଲେ ଟିକେ ଭଲ ହୁଅନ୍ତା। ଆମେ ଖୁସି ପାଇଲେ ଲୋନ୍ ନେବୁ, ନହେଲେ ନାହିଁ। କାରଣ ଆମେ ଏତେ ଟଙ୍କାର ସମ୍ପତ୍ତି, ଆମେ ତ ଏତେ ଟଙ୍କା ନେଇପାରିବୁନି, ବ୍ୟାଙ୍କରୁ ସୁଝି ପାରିବୁନି ନା, କମ୍ ଟଙ୍କା ନେବୁ। ତେଣୁ ଆମକୁ ସେ ଆଇନ ବିଷୟରେ କଲେ ଆମ ପାଇଁକା ସୁବିଧା ହେବ, ବାହାର ଯେତେକ ଲୋକ ନେବେ ବି ସୁବିଧା ହେବ। ମୂର୍ଖ ଲୋକ ଯିଏ ନ ଜାଣିଛନ୍ତି ତାଙ୍କୁ ଟିକେ ସେ ବିଷୟରେ କହିଲେ ଟିକେ ଭଲ ହୁଅନ୍ତା। ଆମେ ଖୁସି ହେଲେ ନିଅନ୍ତୁ, ଖଣ୍ଡେ ଘର କରନ୍ତୁ, ଆଉ ସେଇ ଭଡ଼ା ପଇସା ଆଣିକିରି ସୁଝନ୍ତୁ। ଆଉ ଆପଣ ଟିକେ କୁହନ୍ତୁ ସେ ବିଷୟରେ। ଠିକ୍ ଅଛି, ଲୋନ୍ ନେବାକୁ ଆସିଛନ୍ତି ଯେ, କିନ୍ତୁ ଲୋନ୍ ନେବା ପୂର୍ବରୁ ଲୋନ୍ର କେତେଟା ନିୟମ କାନୁନ ଅଛି, ତ ସେ ବିଷୟରେ ଜାଣିଛନ୍ତି ନା ଜଣେଇବାକୁ ପଡ଼ିବ? ହଁ, ଟିକେ ଆମକୁ ଜଣେଇଲେ ଭଲ ହୁଅନ୍ତା। ନହେଲେ ଆମେ କାହିଁକି ନେବୁ, ଯଦି ଆମ ପାଇଁ ଟିକେ ସୁବିଧା ରହିବ। ଆମେ ଖଣ୍ଡେ ବାସ ଖଣ୍ଡେ କରିବାକୁ ନେବୁ ତ, ଆଉ ଘର ଭଡ଼ା ଲଗେଇବୁ। ଆମ ଘର ପାଖରେ ଗୋଟେ କଲେଜଟେ ଅଛି, IMT କଲେଜ, ସେ ପିଲା ରହିବେ। ଆଉ ତେଣୁକି ଆମେ ସେ ବିଷୟରେ ଜାଣିଲେ, ଆମେ ଏତେ ଟଙ୍କାର ଆମର ଖଣ୍ଡିଏ ବୋଲି ଘର ନା, ଆମକୁ ସରକାର କିଛି ଘର ଦ୍ୱାର କିଛି ଦେଇନଥାନ୍ତି। ଆମେ ଜଣେ ଆଜ୍ଞା ଭୂମିହୀନ, ଆମର ବି ଚାକିରି ବାକିରି କିଛି ନାହିଁ ନା। ତେଣୁକରି ଆପଣ ଟିକେ ସେ ଆଇନ କାନୁନ ବିଷୟରେ କହିଲେ ଆମେ ଖୁସି ହେଲେ ନେବୁ, ନହେଲେ ଆମେ ଫେରିଯିବୁ। ଆଉ ଆମ ସମ୍ପତ୍ତି ନା, ବହୁମୂଲ୍ୟ ଟଙ୍କାର ସମ୍ପତ୍ତି। ଶୁଣନ୍ତୁ, ଲୋନ୍ ନେବା ପାଇଁ ହେଲେ ପ୍ରଥମେ ଆପଣଙ୍କର ଇନକମ୍ ଥିବା ଦରକାର ଠିକ୍। ଚାକିରିଆଙ୍କୁ ଆମେ ଲୋନ୍ ଦେବୁ ଭଲ, ବେକାରିଆଙ୍କୁ କିଛି ନାହିଁ ସୁବିଧା। ଚାକିରିଆ ହେଲେ ଆପଣ ଯଦି ସାଲାରୀ ସ୍ଲିପ୍ ଥିବ ତାହେଲେ ଇଜିଲି ଲୋନ୍ ମିଳିଯିବ। ନହେଲେ ବିଜନେସ୍ ଯଦି କ'ଣ ଭଲ ଥିବ ତାହେଲେ ଆମେ ତା ଉପରେ ଲୋନ୍ ଦେଇପାରିବୁ। ଆଉ ଆମର ରୁଲ୍ ଗୋଟେ ଅଛି ଯେ, ଯଦି ଲୋନ୍ର 3ଟା EMI ଆପଣ ଦେବାରେ ଫେଲ୍ କରୁଛନ୍ତି, ତାହେଲେ ଆମର ଗୋଟେ ସର୍ଫେସି ଆକ୍ଟ ଅନୁସାରେ ଆମେ ଘରକୁ ନିଲାମ ବି କରିଦେବୁ। ଆଉ ସେତେବେଳେ ଆମେ ଆପଣଙ୍କୁ ଆଗୁଆ ଜଣାଇ ଦେଉଛୁ, ସେତେବେଳେ ଆମକୁ ଆଉ ଆପଣ ଦୋଷ ଦେବେନି। ଆଉ ଆଉ ଆପଣ ତ ଆସିଛନ୍ତି ବ୍ୟାଙ୍କକୁ ଏତେ ଦୂରରୁ, କିନ୍ତୁ ମୁଁ ଦୁଃଖିତ ଯେ ଆପଣଙ୍କ ଯେଉଁ ଘରଟି ଆମ ବ୍ୟାଙ୍କର ଏରିଆ ଭିତରେ ଆସୁନି, ତେଣୁ ଲୋନ୍ ତ ହେଇପାରିବନି। ଆଉ ଆପଣ ତ କହୁଛନ୍ତି ଆପଣଙ୍କର ବିଶେଷ ରୋଜଗାର ନାହିଁ, ତେଣୁ ରୋଜଗାର ନହେଲେ ଆମେ କେମିତି ଲୋନ୍ ଦେବୁ? ଆମକୁ ତ ପୁଣି ବ୍ୟାଙ୍କକୁ ଇନକମ୍ ଶୋ କରିବାକୁ ପଡ଼ିବ ନା, ଆପଣଙ୍କର କେତେ କ'ଣ ଇନକମ୍ ଅଛି କି ନାହିଁ। ନହେଲେ ଆପଣ ଭବିଷ୍ୟତରେ କେମିତି ଲୋନ୍ ସୁଝିବେ, ଆମେ କେମିତି ଆପଣଙ୍କ ଉପରେ ଭରସା ପାଇବୁ? ଆଜ୍ଞା ହଉ, ତାହେଲେ ଆପଣ ଭଲ ହେଲା, ଆପଣଙ୍କର ବହୁତ ଧର୍ମ ହେବ। କାରଣ ହଁ, ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛୁ ନା, କେମିତି ସବୁ ଗୁଣ୍ଡାମାନଙ୍କୁ ନେଇକରି ତାଙ୍କ ଭାତ ହାଣ୍ଡି ଆଣିକି ନାଳରେ ଅଜାଡ଼ି ଦିଅନ୍ତି, ଫୋପଡ଼ା ଭିଆଁ କରୁଛନ୍ତି, ଆଉ ବାଜା ନେଇକି ବଜାଉଛନ୍ତି। ବହୁତ ଲଜ୍ଜା କଥା। କାରଣ ଆମେ ଦେଖୁଛୁ କେତେ କିଏ କେଉଁଠି ସୁଇସାଇଡ଼୍ କରୁଛି, କେଉଁଠି ବାଡ଼ିଆ ପିଟା ହେଉଛି, କିଏ କାନ୍ଦ ବୋବା କରୁଛନ୍ତି। ଏଗୁଡ଼ା ବେଜିତ୍ ଭଳିଆ ହେଲା ନା, ଲୋକର ଗୋଟେ ସମ୍ମାନ ଆସିଛି ଲୋକ କେତେ ଦିନ ପାଇଁକା। ତେଣୁକରି ଆପଣ ଯାହା ହେଲା ଭଲ କଲେ, ଏଇଟା କହିଦେଲେ ବ୍ୟାଙ୍କ ବିଷୟରେ। ତେଣୁକରି ସବୁ ଲୋକ ହିଁ ଜାଣିବେ। ଶିକ୍ଷିତ ଲୋକ କ'ଣ ସେ ଜାଣିଛନ୍ତି କରିଛନ୍ତି, ସେ ଜାଣିଯିବେ। ଆମେ ନିରୀହ ଲୋକ, ଆମେ କିଛି ଜାଣିପାରୁନୁ ନା, ଆମେ ଏତେ ଟଙ୍କାର ସମ୍ପତ୍ତି। ତେଣୁ ଆଚ୍ଛା ସାର୍, ଆପଣ ତ ଭଲ କହିଲେ, ଆମେ ତାହେଲେ ଫେରିଯିବୁ। ଆମେ କାହିଁକି ଏତେ ଟଙ୍କାର ସମ୍ପତ୍ତିଟା କରିବୁ। ହଉ ଆଜ୍ଞା, ଆଉ ରହୁଛି, ନମସ୍କାର। ଆମେ ଫେରି ଯାଉଛୁ, ଆଉ ଦେଖିବା ଆଉ।